ଡେରାଡୁନର ଜାତୀୟ ରାଜପଥ। ରାସ୍ତାର ଦୁଇ ପଟେ ଘୋର ଜଙ୍ଗଲ। ପଛରେ ଗୋଟେ ନାଲି କାର ଓ ସାଇଡରେ ଏକ ସାଇକେଲ। ବ୍ୟକ୍ତି ଜଣକ କୌଣସି କାର୍ଯ୍ୟରେ ଦ୍ରୁତ ଗତିରେ ସାଇକେଲରେ ଯାଉଛନ୍ତି। ହେଲେ ହଠାତ୍ ନିରୋଳା ରାସ୍ତା ଦେଖି ଝାମ୍ପି ପକାଉଛି ହେଟା ବାଘ। ହେଲେ ପଛରେ ଗୋଟେ କାର ଆସୁଥିବାରୁ ହେଟା ବାଘଟି ଦୌଡ଼ି ପଳାଉଛି। ଛାନିଆ ହୋଇ ବ୍ୟକ୍ତି ଜଣକ ପଛକୁ ଫେରୁଛନ୍ତି। ତାଙ୍କୁ ବାଟରେ ଆଉ କିଛି ସାଇକେଲ ଆରୋହୀ ଭେଟୁଛନ୍ତି। ସେ ତାଙ୍କ ଉପରେ ଘଟିଥିବା ଘଟଣାକୁ ବର୍ଣ୍ଣନା କରୁଛନ୍ତି। ଏହା ହେଉଛି ଡେରାଡୁନର ରାଜପଥ। ସୁନସାନ ରାସ୍ତା ଦୁଇ ପଟେ ଘୋର ଜଙ୍ଗଲ। ଏମିତି ରାସ୍ତାରେ ଏକାକୀ ସାଇକେଲ ଯାତ୍ରା କରିବା କେତେ ଦୂର ଠିକ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।